morning guys. Welcome back to Ganesh Puja vlog part 2. Good morning ସମସ୍ତଙ୍କୁ। ଏବେ ନିଦ ଉଠିଲୁ ଆଉ ଦିନ ଯାହା ଯାହା ସବୁ ହେବ ମୁଁ ଦେଖେଇବି। ତାହେଲେ ଗୋଟେ ଉଠିକି ଟିକେ ଫ୍ରେଶ୍ ହେଇଯିବା। ଦେନ୍ ୟେସ୍ ସକାଳୁ ସକାଳୁ ପରିବେଶକୁ ଉପଭୋଗ କରିକି କରୁ କରୁ ପିଲାମାନେ ଚାଲିଲୁ ଟିକେ ଆଣିବାକୁ ଜଳଖିଆ ଆଣିବାକୁ ଯାଉଛୁ। କାଟିଏ ଧୀରେ ଚଲେଇଲେ ବହୁତ ବଡ଼ ଠାକୁର ହେଇଛନ୍ତି, ବହୁତ ସୁନ୍ଦର ବି ହେଇଛନ୍ତି। ଏଇଠିକି ଆସି ପହଞ୍ଚୁ ଦୋକାନଟି ନେବାକୁ ଜଳଖିଆ। ଘର ପାଇଁ ସବୁ ଜଳଖିଆ ନେବୁ। କ'ଣ କ'ଣ ନେଉଛି ଆପଣ ଦେଖୁଛି, ଏଇ ଦୋକାନ ନେବୁ କାର୍ତ୍ତିକ ମିଷ୍ଟାନ୍ନ ଭଣ୍ଡାର। ଚାଲ ହେଇଲୋ ଭିଡ଼ିଓରେ ପଳେଇ ଆସିବ ତ ନା କିଛି ଜଳଖିଆ ନାହିଁ କହିଲା ଭିଡ଼ିଓ ହାଇଲାଇଟ୍ କରିଦେବି। କଲ୍ୟାଣ ସବୁ ଦେଖେଇ ଦେଇଛି, ସବୁ ଦେଖେଇ ଦେଇଛି। କାର୍ତ୍ତିକ ମିଷ୍ଟାନ୍ନ ଭଣ୍ଡାର କୋଟପଦା ସବୁ ମିଠା ସବୁବେଳେ ପୂଜା ଜିନିଷ ସବୁ ଏବେ ଦେଖୁଛୁ। ଏଇ ସେଉ ବୁନ୍ଦିଆ ମିକି ବିସ୍କୁଟ ସବୁ। ବ୍ୟାଙ୍କ ଯିବାର ଅଛି ୟା ପରେ ଏଠୁ ଗଲା ପରେ ଦେଖିବା ବ୍ୟାଙ୍କ ସେ କ'ଣ ଯିବେ ବ୍ୟାଙ୍କ ଯାଇକି ସେ ବ୍ୟାଙ୍କରେ କ'ଣ କରିବ କାମ ଦେଖିବା ସେଠି, ତାପରେ ଘରକୁ ଯିବା ଆଉ। ଗାଡ଼ି ଷ୍ଟାର୍ଟ କର ଡ୍ରାଇଭର। ଯାଇଛୁ ବ୍ୟାଙ୍କ। ଏବେ ଉପରେ କ'ଣ ଅଛି ସେଟା ବ୍ୟାଙ୍କ ଏଠି କରିବ କ'ଣ, ଏ ନମ୍ବର ଚେଞ୍ଜ କରିବାକୁ ପିଲା ଖାଲି ବାହାନା କରୁଛନ୍ତି କ୍ୟାମେରା ଆଗକୁ ଆସିବାକୁ। ଠିଆ ହେଇଯାଉଛନ୍ତି କ୍ୟାମେରା ପାଖରେ ଆସି ଆଗକୁ ପଳାଉଛି କହିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଇଛୁ। ଫେରେ ଏବେ କ'ଣ ହେଉଛି ଆସିନି, ଭଏସ୍ ଆସିନି। ବ୍ୟାଙ୍କରେ ବହୁତ ଭିଡ଼। ଯେହେତୁ ବ୍ୟାଙ୍କରେ ଭିଡ଼ ଥିଲା ଫର୍ମଟା ନେଇ ଖାଲି ଯାଉଛୁ ଫିଲ୍ଅପ୍ କରି କାଲି ଆଣିଦେବୁ। ପ୍ରବଳ ଭିଡ଼, ବହୁତ ଦିନ ପରେ ବ୍ୟାଙ୍କ ଖୋଲିଛି, 2 ଦିନ ଛୁଟି ଥିଲା, ଏବେ ଛୁଟି ପରେ ବ୍ୟାଙ୍କ ଖୋଲିଛି, ପ୍ରବଳ ଭିଡ଼। ଫର୍ମଟା ନେଇ ପଳାଉଛୁ ନମ୍ବର ଚେଞ୍ଜ କରିବାକୁ, ଆସିକି ପୁଣି ଚେଞ୍ଜ କରିବୁ ଆଉ। ତାପରେ ଆଜି ଆମର ଗୋଟେ ବୁଲିବାକୁ ଯିବାର ପ୍ଲାନ୍ ଅଛି। ସମସ୍ତେ ଆପଣଙ୍କୁ ଦେଖେଇବୁ ସେଇଟା ନିଶ୍ଚିନ୍ତ। ବୁଲିବାକୁ ଯିବୁ ଯଦି ଭାଇ ଭଉଣୀମାନେ ସମସ୍ତେ, ଭଉଣୀ ତ ନାହିଁ ଭାଇମାନେ ସବୁ ବାହାରି ସାରିଲୁଣି, ଯାଉଛୁ ବୁଲିବାକୁ ଟିକେ ଗୋଟେ ଜାଗାକୁ ଏଇଠି ପାଖାପାଖି ଯିବା ବୁଲିବାକୁ। ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛୁ ପାଖାପାଖି ବୁଲିବାକୁ, ସବୁ ବାହାରି ସାରିଲୁଣି। ଦେଖନ୍ତୁ ବାହାରିଛି, ଆଉ ସମସ୍ତଙ୍କୁ ଦେଖେଇବି, ଟିକେ ରୁହନ୍ତୁ। ଦେଖାଉଛି ବାକି ସମସ୍ତଙ୍କୁ, ଖାଲି ଇଣ୍ଟ୍ରୋଟା କହିଦେବାର ଥିଲା। ଯାଉଛି ବୁଲିବାକୁ ଟିକେ ଦେଖେଇବି, ଦେଖାଉଛି କାହା କହୁଛୁ କହିବାକୁ ପଡ଼ିବ। କ'ଣ କହୁଛୁ? ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କହୁନ। ଲାଇକ୍ ଏ ଯାଉଛି ଏତେ ନାଇଁ। ବାହାରି ସାରିଲୁଣି ସବୁ, କାର ଭିତରେ ସବୁ ଅଲ୍ ସେଟ୍ ଅଲରେଡ଼ି ଅଲ୍ ସେଟ୍। ଭାଇ ଭଉଣୀମାନେ ସମସ୍ତେ ରେଡ଼ି। ମୁଣ୍ଡିଆ ମାରି ଟିକେ ହାଇ କହିଦିଅ। ହାଏ ହାଏ। କୁଆଡ଼େ ଯାଉଛ ଭାଇ? ଭାଇ ଯିବ ଗାଡ଼ି? ଆରେ କୁଆଡ଼େ ଯାଉଛ ବୋଲି ଫାଇନାଲ୍ ହେଇନି, ଡିସାଇଡ଼୍ ହେଇନି। ବାହାରି ତ ଗଲୁ ଘରୁ ବହୁତ ଷ୍ଟ୍ରଗଲ୍ ପରେ। 150-200 କୋଶ୍ଚିନ୍ ଆନ୍ସର୍ ଦେଲୁ। ବାହାରି ଗଲୁ। ଡ୍ରାଇଭ୍ ତ ଦେଇଛି ଭାଇ କରିବାକୁ, ସେଇଟା କରୁ, ମୁଁ ଭିଡ଼ିଓ କରି ତାପରେ ମୁଁ କରିବି। କୁଆଡ଼େ ଯାଉଛୁ ଡିସାଇଡ଼୍ କରିବୁ, ଯାଉ ଯାଉ ରାସ୍ତାରେ ଡିସାଇଡ଼୍ କରୁ, ଡିସାଇଡ଼୍ ହଉ ଏଇ କାମ ଆଉ ଗୋଟେ ଜିନିଷ। ମୋ ଭଉଣୀ ଆଇନି ଇପ୍ସା ମହାନ୍ତି ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଚେକ୍ କରନ୍ତୁ, ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଚେକ୍ କରିବେ। ନୂଆ ଚ୍ୟାନେଲ୍ କରିଛି, ବହୁତ ମେହନତ କରୁଛି, ଷ୍ଟ୍ରଗଲ୍ କରୁଛି, ବହୁତ ଅଫିସ୍ ପରେ ଆସି ବହୁତ ଟାଇମ୍ ଦେଉଛି ଭିଡ଼ିଓରେ। ସିଏ କଷ୍ଟ କରି ଏଡ଼ିଟ୍ କରୁଛି ଛୁଆଟା। ତାକୁ ବି ଯାଆନ୍ତୁ ଟିକେ, ମୋ ସବସ୍କ୍ରାଇବ୍ ମାନେ ଯେଉଁମାନେ ଅଛନ୍ତି ଯାଆନ୍ତୁ ତା ଚ୍ୟାନେଲ୍ ବି ଚେକ୍ ଆଉଟ୍ କରନ୍ତୁ। ମୋ ଚ୍ୟାନେଲ୍ ଆଉ ତୋ ଚ୍ୟାନେଲ୍ ନାଁଟା କ'ଣ କହିଦେ? ଅମନ ମହାନ୍ତି। ତା ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରନ୍ତୁ। ଏଇଠି ଗୋଟା ବ୍ରେକ୍ ନେଇଛୁ, ରହିକି ଟିକେ ଖିଆପିଆ କ'ଣ କରିବୁ। ଆଇସ୍କୋ ଟୁର୍ରେ ବୁଲିବାକୁ ଯିବୁ। ବହୁତ ଟାଇମ୍ ହେଲାଣି, ବହୁତ ଖରା ହେଉଛି ଆଜି, ପ୍ରବଳ ଖରା, ବହୁତ ଜୋରରେ ଖରା, ଏକ୍ସଟ୍ରିମ୍ ଖରା ହେଉଛି ପୁରା। ସେ ଗୋଟା ଛୋଟିଆ ବ୍ରେକ୍ ନେଇଛୁ ଏ ଦୋକାନରେ ଭାଇନାଙ୍କର। ଆଉ ଏଇଟା ହେଉଛି ନୟାଗଡ଼ ଛେନାପୋଡ଼ କହିଛି, ସବୁ ଜାଣିଛନ୍ତି କୁଆଡ଼େ ବହୁତ ଫେମସ୍ କୁଆଡ଼େ ନୟାଗଡ଼ ଛେନାପୋଡ଼ ଦେଖିଥାନ୍ତି। ଏଇଠି ଆସିଲେ ଏପଟୁ ଆଇଲେ ସାଲେପୁର, ଏପଟ ସାଲେପୁର ରୋଡ଼, ଏପଟୁ ଗଲେ କ'ଣ
एपट रोडटा एनएचटा कुआड़े जाऊँ निश्चंद कोइल पारादीप निश्चंद कोइल रोड एपटे गला बेलू एपटे यहाँ हूँ सालेपुर आसला सीधा आसला पारादीप रोड गला बेल लेफ्ट साइड रे पड़ो छोटिया दुकानटे भाईर आउ सी नयागढ़ छेनापोड़ रखते पूरा फेमस बहुत फेमस आ पूरा टेस्टी एत नयागढ़ छेनापोड़ एत टेस्टी होता है से अटकी खाली से खाइबू आ चलतु पिला देखिए कौन खाऊ छेनापोड़ टेस्ट करी कहल केमी केम लगुच से जो भाई अच्छा से भाई को साइड करते ना पलि जाइए से भाई साइड हुआ केन लगुच छेनापोड़ भाया लगुच अब से भाईटा को साइड कर से भाईटा को नहीं कि जा तू खाइलु खा खाई टेस्ट करी कह कौन कहीं फेमस कौन लगुच जो भाई रखी सी कहते भाई ठिया कर नयागढ़ छेनापोड़ खाइबे हाँ नरम नरम ये खाया देखिए गरम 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 भाई मोर गोटे दुई खंडे कर छेनापोड़ टिके फ्रेश लगुच ये फ्रेश अच्छे और मीठा कम भल टेस्ट नयागढ़ पूरा कदर्य छेनापोड़ पूरा फ्रेश छेना पूरा फ्रेश भल लगे ठीक अच्छे टी खाई पी दऊ आम आउ कौन करदे मुझे देखा चलतु भाई सागे कथा भाई कहते कौन दुकान विषय टे कहे कौटी कौन स्टोर अच्छी आउ कौन केमती सब हो सब भाई कहे भाई सहित कथा अच्छा भाई भाई तुम दुकान कौटी आ कौन ब्रांच अच्छी ना ये गोटे हमर 3टा ब्रांच अछि गोटे केन्द्रापड़ा रे अछि गोटे सालेपुर आउटा अछि हमर फायर स्टेशन अछि आ जो तुम जो फेमस है तुम जो हम नयापड़ छेनापोड़ भाई कौन से निजे बनौछ ना नयागढ़ नयागढ़ मगौछ आ स्पेशली मगौछ नयागढ़ मीठा आ छेनापोड़ रो स्पेशल रेट भी अछि 240 टंका आपन को यूजर तरफ जी आसीबो ता पे 3टा कोल्ड ड्रिंक्स फ्री आउ बर्थडे रो चाकू फ्री आपन तरफ भाई कहले सुनले तो जी एठी आसीबो मो तरफ मो सब्सक्राइबर जे भी आछी मो नाटा कहबो मो चैनल नाटा कहबो 3टा कोल्ड ड्रिंक्स फ्री आउ बर्थडे पाई चाकू फ्री ये 2टा जिंस आउ जा रेट भाई देबे पड़ो आ पूरा बढ़िया हमें भी टेस्ट कर 4 जन 5 जन आछी टेस्ट बहुत बढ़िया कौन केमती थिला टेस्ट बहुत बढ़िया ना हाईकर खाली रे हाइक नहीं बहुत भल हाइक अच्छी कहीं टेस्ट पे ना थोड़े आसी ट्राए करिया निहाती दरकार ट्राए कले निहाती पड़े ठीक है भाई केवल छेनापोड़ ना आउ कौन रखुंट छेनापोड़ मीठा से 3टा स्टोर आप जहाँ अच्छी सब कौ लोकेशन अच्छी भुवनेश्वर जोटा अच्छी सिटी वुमेन्स कॉलेज रोड हाँ सिटी वुमेन्स कॉलेज रोड भाई मैंने सालेपुर होची हाँ सालेपुर होची लुणाहार सालेपुर हाँ हमर एपट नियर मेरिन होटल ऑपोजिट एक्सिस बैंक अपोजिट एक्सिस बैंक ये सामने एक्सिस बैंक अच्छी तार जस्ट अपोजिट भाई दुकानटा एपटे ये पारादीप रोड एपटू गले एपटा सालेपुर रोड अपन तो देखी आईटी जन भाई अच्छा पचारे जे कि ये रेगुलर विजिट करती रेगुलर विजिट करती तो भाई पचारिया कौन केमती फूड रिव्यू कौन केमती ये भाई ये रेगुलर विजिट करते भाई ये रेगुलर विजिट करे आप खाती आपको कौन आप कहीं यदि नहीं किए कौन भल लगे ना कौन यूनिक टेस्ट छेनापोड़ मिले ना मिले ना जा बहुत केवल आम एक्चुअली प्लान तो डिसाइड होना एबे प्लान डिसाइड है कि आम जाऊँ नेमाल ठाकुर पाखु कौन ठाकुर अच्छा कौटी कौन मोर तो आइडिया नहीं कौन ठाकुर अच्छे कौन ठाकुर तो सही गोटे पहुंची गले महापुरुष श्री आड़ीबंधु अच्युतानंद पीठ भंडार चश्माटा फंगी हो चलो पहुँच गले आप देखिए जाकि पहुँचिक मंदिर भर कौन कौन जगटा केमती भल भल जगह पे ठिया दुटा जगटा पूरा
ପୁରା ତ ଧୋଇ ଦେଇଛି। ତୁ କ'ଣ କରୁଛୁ? ଖାଲି ଏମିତି ଆସିଛୁ ବୁଲିବାକୁ ବୋଲି ଗୋଟେ ଭିଡ଼ିଓର କଣ୍ଟେଣ୍ଟ ଜାଗା ଦେଖିବା ଚାଲ ଠାକୁରଙ୍କୁ ଦେଖିବା ଯାଇକି ଏଠି ହାତ ଦେଉଛନ୍ତି ଟ୍ୟୁବୱେଲ୍ ଦେଖନ୍ତୁ ପୁରୁଣା କାଳିଆ ସିଷ୍ଟମ୍ ସବୁ। ଆସିଛୁ ବୋଲି ଦେଖୁଥିଲା। এইপଟେ ଠାକୁର ମନ୍ଦିରର ମେନ୍ ମନ୍ଦିରଟା କୋଉଟା? ଏଇଟା ଏଇପଟେ ମଠ, ଏଇପଟେ ମେନ୍ ମନ୍ଦିରଟା, ମେନ୍ ମଠଟା ଏଇପଟେ। ଏପଟେ ସବୁ କ'ଣ ଅଛି ପୋଷ୍ଟାଲ ଏପଟେ ଅଛି ବୋଧେ ଏପଟେ ତାଙ୍କର ସବୁ ଅଛି। ଏଠି ଛୋଟ ମୋଟ ଦୋକାନ ବହୁତ ଅଛି, ଏଠି ଗୋଟେ ସେଠି ଗୋଟେ ପୂଜା ସାମଗ୍ରୀ ଜିନିଷପତ୍ର। ଏପଟେ ଯିବା ଚାଲ ମନ୍ଦିର ଆଡ଼କୁ। ଏଇପଟେ ମନ୍ଦିରଟା ଯାଏ ଯିବ ତ ନାହାନ୍ତି ଟାଇପ୍ର ଆଇଛି ଲୋକ ଆସିଛି। ମଠଟା ଗୋଟେ ଟାଇପ୍ର ବାବା ପାଟି କରୁଛନ୍ତି। ଏଇ ଚପଲ ଧୋଇଦ, ଏଠି ଚପଲ ରଖିବା ସ୍ଥାନ। ଅଛି ଏଠି ସବୁ ବସିଛନ୍ତି ନା ଠାକୁରଙ୍କ ପହଡ଼ ପଡ଼ିଯାଇଛି। ଦର୍ଶନ ତ ହେଇପାରିବନି, ଖାଲି ଟିକେ ବୁଲି ଦେଇ ପଳେଇବା। ସବୁ ଯାହା ମାନସିକରେ ଯିଏ ସବୁ ବାନ୍ଧିଛନ୍ତି କ'ଣ ସବୁ ବସିଛନ୍ତି। ବହୁତ ଲୋକମାନେ ଶାନ୍ତିରେ, ଏଠି ମଠଟା ଅଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି, ଲୋକ ବସିଛନ୍ତି। ପହଡ଼ ପଡ଼ିଯାଇଛି ଠାକୁରଙ୍କର। ଠାକୁର ପାଖକୁ ସବୁ ଲୋକ ଶୋଇଛନ୍ତି, ଫ୍ୟାନ୍ ଲାଗିଛି, ଲୋକ ଆରାମରେ ରେଷ୍ଟ କରୁଛନ୍ତି। ଛୋଟ ଛୋଟ ଦୋକାନ ବହୁତ ଅଛି। ଏଠି ପହଡ଼ ପଡ଼ିଛି ଠାକୁରଙ୍କର, ଏଇଟା ମେନ୍ ମନ୍ଦିର। ଛୋଟ ମୋଟ ଦୋକାନ ପଡ଼ିଛି ସବୁ ଏପଟେ। ଗୋଟେ ପୁରା ଜାଗା ସେ ବୁଲିବା। ଠାକୁରଙ୍କ ପହଡ଼ ପଡ଼ିଛି, ନନା କହିଲେ 3ଟା ବେଳକୁ ଖୋଲିବ, 3ଟା ଯାଏଁ ୱେଟ୍ କରିବା। 3ଟା ବେଳକୁ ଖୋଲିଲେ ଆପଣଙ୍କୁ ଦେଖିବା, ଦର୍ଶନ କରିବା, ଯିବା। ତାପରେ ଟିକେ ବସିବା, ବସିକି କ'ଣ କରିବା ଆଉ ଦେଖିବା ଆଉ କ'ଣ ହେଉଛି। ଯଦି କିଛି କରିବା ନହେଲେ ଏଠି ବସିଥିବା, 3ଟା ଯାଏଁ ୱେଟ୍ କରିବା। ତାପରେ ଦେଖିବା ଠାକୁର ପହଡ଼ ଖୋଲୁ, ତାପରେ ଦେଖିକି ଯିବେ। ନା କ'ଣ କହୁଛ? ସେଇଆ ତ ସେ ଛୋଟ ମୋଟ ଦୋକାନ, ବହୁତ ସାରା ଦୋକାନ ଅଛି, ବହୁତ ଦୋକାନ ଏଠି। ନାଇଁ ସେଠି କ'ଣ ମେଳା ଫେଳା ପଡ଼େ କି? ନାଇଁ ଏଠି ନର୍ମାଲି ଯେମିତି ବହୁତ ସାରା ଦୋକାନ ପଡ଼େ ସବୁବେଳେ ଶାନ୍ତି ଲାଗେ ବହୁତ ଶାନ୍ତି ଜାଗାଟା, ପିସ୍ ବହୁତ ଶାନ୍ତି ଜାଗାଟା। ଏଠି ଗଛ ତଳେ ବସିଛୁ ଆମେ ସବୁ, ଗଛ ତଳଟା ବସିଛୁ ସବୁ। ଏମିତି ସବୁ ଛୋଟ ମୋଟ ଦୋକାନ ଗୁଡ଼ା ଅଛି, ସବୁ ଜିନିଷପତ୍ର, ଠାକୁରଙ୍କ ଜିନିଷ, ବହି ପତ୍ର, ବହୁତ ଜିନିଷ ରହୁଛି। ସବୁ ନେବାକୁ ଚାହିଁଲେ ନେଇପାରିବେ ଆସିକି। ବଢ଼ିଆ ଜାଗାଟା। ଦେଖିବା ଚାଲନ୍ତୁ, ଟାଇମ୍ ତ ହେଇଗଲାଣି ଅଲମୋଷ୍ଟ 3 o'clock। ଠାକୁର ଯଦି ପହଡ଼ ଖୋଲିଲାଣି ତାହେଲେ ଦେଖିବା। ଚାଲନ୍ତୁ ଏବେ ଯିବା। ଏଇଠି ପିଲା କ'ଣ ଭୋଗ ନେଉଛନ୍ତି। କ'ଣ ଭୋଗ ନେଲେ ଦେଖିଆ? ଖୋଲୁନ ଭୋଗ ଦେଖା। ସବୁ ଭୋଗ ନେଇକି ଯାଉଛୁ ଠାକୁରଙ୍କ ଭୋଗ, ଠାକୁରଙ୍କ ପାଇଁ ଦୀପ ନେବା। ଠାକୁରଙ୍କ ପହଡ଼ ଖୋଲିଲାଣି, 50 ଠାକୁରଙ୍କର ପହଡ଼ ଖୋଲିଲାଣି। ଦୀପ ନେବା, ହାର ଫାର ନେବା, ଭୋଗ ତ ପଳାଇଲାଣି। ଏଇଠୁ ଦୀପ ନେଉଛୁ, ଦୀପ ନେଇକି ଠାକୁର ପାଇଁ ଯାଏ। ଏଇଠି ଠାକୁର ଦେଖନ୍ତୁ, ଠାକୁରଙ୍କ ଦର୍ଶନ ମିଳିବା ବହୁତ କଷ୍ଟ। ଆଉ ଠାକୁରଙ୍କ ଭିଡ଼ିଓ କରିବା ଆଲାଉ ନାହିଁ, ହେଇଯିବ ସେତିକି ଯେତିକି ହେଲା। ବାକି ମନ୍ଦିରରୁ ବାହାରିକି ଆପଣ ଦେଖିବେ। ଫୁଲ୍ ଦମ୍ରେ ଠାକୁରଙ୍କ ଦର୍ଶନ ହେଲା, ପୁରା ଭଲରେ ଠାକୁରଙ୍କ ଦର୍ଶନ ହେଲା। ପହଡ଼ଟା ଫିଟିଲା, ଠାକୁରଙ୍କ ଦର୍ଶନ କରି ଭୋଗ କରି ଦୀପ ଜାଳି ସବୁ ଆସିଲୁ। ମନ ଶାନ୍ତି ଲାଗିଲା, ଏତେ ଶାନ୍ତି ଜାଗା ଥିଲା। ଠାକୁର ଦର୍ଶନ କଲା ପରେ ମନ ପୁରା ଶାନ୍ତି, ହାଲକା ଲାଗୁଛି ଠାକୁରଙ୍କ ପାଖକୁ ଆସିଲା ପରେ। ବଢ଼ିଆ ଥିଲା। ତାହେଲେ ଏବେ ଦର୍ଶନ ସରିଗଲାଣି, ରିଟର୍ନ କଲୁଣି, ଗାଡ଼ିକୁ ପଳେଇ ଆସିଲୁଣି, ରିଟର୍ନ କରୁଛୁ। ଆଉ ଯଦି କିଛି ବାଟରେ ହେବ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ସିଧା ଯାଇ ଘରେ ଦେଖା ହେବ। ଆପଣ ବି ଦର୍ଶନ କରନ୍ତୁ ଯଦି।
हाँ आप देखिए क्लिप पचार पूरा वीडियो देखो ठाकुर दर्शन बहुत प्रतीक्षा ठाकुर जदि आपण पॉसिबल होची ताले आसीबा एठी तो आसंतु ठाकुर दर्शन करंतु ଠାକୁର खूब शांति लगियो ପଞ୍ଚସଖା ଭିତରୁ ଜଣେ ये जो ठाकुर पाखु जा पाखु आसीथलु ये पंचसखा भितर जणे आ तापर आ कोन ମାଳିକାରେ ଆଙ୍କ ଲେଖା ଅଛି मालिकार लेखा अछि याक विषय रे ଆଙ୍କ मालिका लिखि छन ମାଳିକାରେ ଆଙ୍କ ଲେଖା ଅଛି ଆଙ୍କ ବାପା ଥିଲେ ଜଗନ୍ନାଥ ମନ୍ଦିରର ଗେଟ୍ କିପର ଜେଜ ଥିଲେ ଜଗନ୍ନାଥ ମନ୍ଦିରର ଗୋଟେ ମାନେ ପୂଜାରୀ ଟାଇପର अंकर ତାପରେ ଆଙ୍କ ପାଖରେ ପାୱାର ଥିଲା ଯେ ଇଏ ଟିକେ ପାଷ୍ଟ ଆଉ ପ୍ରେଜେଣ୍ଟ ଏସବୁ ଜିନିଷକୁ ମାନେ ଭବିଷ୍ୟତ ବର୍ତ୍ତମାନକୁ ଟିକେ ଦେଖିପାରୁଥିଲେ कळना करि କଳନା କରିପାରୁଥିଲେ ସେଇ ଜିନିଷକୁ ନେଇକି ସେମାନେ ଟିକେ ଆରମ୍ଭ ଲେଖିଥିଲେ କିଛି ମାଳିକାରେ ଯୋଉ ଜିନିଷ ଯେ ଆଜି ପର୍ଯ୍ୟନ୍ତ ବହୁତ ବହି ବାହାରିଛି କିନ୍ତୁ ମେନ୍ ଯୋଉ ମାଳିକାରେ ଆଜି ପର୍ଯ୍ୟନ୍ତ ତ ବହୁତ କିଛି ରହସ୍ୟ ତା ଦେହରେ ଲୁଚିକି ଅଛି ଯୋଉଟା କି ଆମେ ଜାଣିନେ ସାଧାରଣ ଜନତା ଜାଣି ପାରୁନାହାନ୍ତି କି ବହୁତ ଲୋକ ଜାଣି ବି ପାରୁନାହାନ୍ତି କିଛି ଜିନିଷ ସତ କିଛି ଜିନିଷ ଭୁଲ ମିଛ ଭିତରେ ଚାଲିଛି ଜିନିଷଟା ସେଟା ତ ସମୟ କହିବ କୋଉଟା ସତ କୋଉଟା ମିଛ आंकु पूजा काई करा होची ଆଙ୍କର ପୂଜା ହଉଛି ଆଙ୍କର ମାନ୍ୟତା ହଉଛି ଯେ ସେଇ ତ ଇଏ ଭବିଷ୍ୟତ ବର୍ତ୍ତମାନ ଏସବୁ ଜିନିଷକୁ ନେଇକି कळना कर କଳନା କରିଥିଲେ ଇଏ କିଛି ମାନେ ମହାପୁରୁଷ ମାନେ ନୁହଁ ଯେ ଠାକୁର ମହାପୁରୁଷ ମାନେ ହଉଛନ୍ତି ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାନେ ହଉଛନ୍ତି ମାନେ जने महान व्यक्तित्व ଜ୍ଞାନୀ ମହାପୁରୁଷ ମାନେ ନୁହଁ ଯେ ଠାକୁର ତାଙ୍କ ମୂର୍ତ୍ତି ତାଙ୍କ ସମାଧି ଉପରେ ବି ଜଗନ୍ନାଥଙ୍କର ମୂର୍ତ୍ତି ହେଇକି ପୂଜା ହଉଛି ମାନେ ଏ ଠାକୁର ହିସାବରେ ଗଣା ହଉନାହାନ୍ତି ଇଏ ହଉଛନ୍ତି ଗୋଟେ ମହାଜ୍ଞାନୀ ମହାପୁରୁଷ ହଉଛନ୍ତି ମହାଜ୍ଞାନୀ ତ ତାଙ୍କ ଜ୍ଞାନ ତାଙ୍କର ମାନେ ମାଇଥୋଲୋଜି ଆଷ୍ଟ୍ରୋଲୋଜି ମାନେ ୟୋଗା ଫୋଗାରେ ସେ ବହୁତ ବିଚକ୍ଷଣ ଥିଲେ ସେଇ ଜିନିଷରେ ତାଙ୍କର ଜ୍ଞାନ ପ୍ରବଳ ତ ସେଇ ଦୃଷ୍ଟିରୁ ତାଙ୍କୁ ମହାପୁରୁଷ କୁହାଯାଏ এই সব জিনিস এমতি অল্প বহুত জ্ঞান আম পায়ে যা থিলা আমি যা সেটি তাঙ্ক লোকଙ୍କ সହିତ কଥାবার্তা যা জানি পাইলু ଆପଣଙ୍କୁ সেটা জଣାইବୁ ଏ ହେଉଛି କଥା ବାକି ଆଉ ଯଦି ଆପଣଙ୍କର କିଛି ଜାଣିଥିବେ କ'ଣ ଆମେ ଯଦି କିଛି ଭୁଲ କହୁଥିବୁ ଆମ ତରଫରୁ ଭୁଲ ହେଇଥିବ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ ଯଦି ଭୁଲ କିଛି କହିଦେବୁ ବାକି ଏଇଆ ଠାକୁରଙ୍କ ଦର୍ଶନ ହେଲା ଆପଣଙ୍କୁ ଯଦି ସୁବିଧା ମିଳୁଛି ସମୟ ମିଳୁଛି ନିଶ୍ଚିନ୍ତ ଠାକୁରଙ୍କ ପାଖକୁ ଆସନ୍ତୁ ଦର୍ଶନ କରନ୍ତୁ ଆପଣ ଯଦି ଜାଣିବାର ଇଚ୍ଛା ଅଛି ଆପଣ ଜାଗା ଉପରେ ଆସିକି ନିଜେ ଫିଲ୍ କରନ୍ତୁ ପହଞ୍ଚିଲେ ଆପଣ ଜାଣିପାରିବେ କେତେ ଶାନ୍ତି ଏ ଜାଗାରେ ଅଛି କେତେ ଆପଣ ମନ ଶାନ୍ତି ମିଳିବ ମନ ଶାନ୍ତି ତୃପ୍ତି ମିଳୁଛି ଏ ଜାଗାକୁ ଆସିକି ଠିକ୍ ଅଛି ଚାଲନ୍ତୁ ରଖିବା ଘରେ ଯାଇ ଦେଖା ହେବା ଠିକ୍ ଅଛି ବାଟରେ ଦେଖା ହେବା କୋଉଠି ବାଟରେ ଯଦି ଆଉ କିଛି ହେଲା ବାଟରେ ଦେଖା ହେବା ନହେଲେ ଯାଇକି ସିଧା ଘରେ ଦେଖା ହେବା ଚାଲନ୍ତୁ ଏତେ ବୁଲାବୁଲି ଏତେ ଥକାନ ପରେ ଏତେ ଜ୍ଞାନ ଦେଲା ପରେ गोटे जगार बहुत लंबा जर्नी पर गोटे जगार अटकिलु टे ब्रेक नहीं जाओ गोटे जीवा पूर्व घर पहुँचला पूर्व बहुत लंबा जीवार अच्छी आहरी अटकिलु गोटे जगार ब्रेक नहीं टे ठंडा फंडा पीवा कौन जब छोट मोट कौन खाया किसी खावा डायरेक्ट घर जाए लंच करार अच्छी आ बाहर किसी खिया कि ना टे अल्प बहुत कौन खाई देकी जीवा अटकीचु चलतु ए देखिए कौन आ कौन खाऊ कौन नहीं चलो ଭଲ କି ରାଗ କରିକି ପୁରା ମତେ ଦିଏ ଭାଇ ପୁରା ମାଟି ହାଣ୍ଡିରେ ପାଣି ରଖି ନହେଲେ ଆମେ ଖାଇସାରି ତୁ ଖାଇବୁ ଖାଉଛନ୍ତି हेलो यही कि समय आसी पहुँचलु 5-10 मिनट है अराउंड पहुँचलु बहुत बुलाबुली होगला तो मोर मने ना एंड करिया वीडियो आई थिंक आज वीडियोटा ये रखाटा ठीक हम बिकज वीडियो बहुत लेंदी है बहुत सारा जिन होगा बहुत सारा जिन वीडियो भितर होगा बहुत लेंदी है आज एवं पर ए टाइम पर आगू जहाँ सब होता नेक्स्ट वीडियो गणेश पूजा ब्लॉग पार्ट 3 रे आसो एमती देखु था एमती भल पाया दे था सपोर्ट दे था देखु था पार्ट 3 मु तार बहुत जल्दी आप नहीं आसवि नेक्स्ट डे चलते ये जाए था वीडियो बाकी पार्ट 3 आप कंटिन्यू करते देखिए आउ कौन कलु आ गोटे 2 दिन रहा ता भितर आउ कौन हो कौन ना सब आप देखा पाइबे ठीक अच्छे चलतु आज ये देखा नेक्स्ट वीडियो रे एंड आउ गोटे किसी एंड आउ किसी नुआ जिनस पार्ट 3 रे चलो से तो जाए टेक केयर बाय बाय एंड
ପିସ୍ ପ୍ଲିଜ୍ ହଁ ଭୁଲିବେନି ଲାଇକ୍ କରିବାକୁ ସବସ୍କ୍ରାଇବ୍ କରିବାକୁ ଏମିତି ଆପଣ ଛୋଟ ମୋଟ ସପୋର୍ଟରେ ଆପଣଙ୍କ ପାଇଁ ମୁଁ ଧୀରେ ଧୀରେ ଆଗକୁ ଯାଇପାରିବି ଟ୍ରାଏ କରୁଛି କିଛି ନୂଆ ନୂଆ ଜିନିଷ ଆଣିବାକୁ ସମୟ ଯେହେତୁ ଦେଇପାରୁନି ଫିର୍ ବି ଯେତିକି ହେଇପାରୁଛି ସେତିକିରେ ଟ୍ରାଏ କରୁଛି ଆପଣ ଟିକେ ହେଲ୍ପ କରନ୍ତୁ ଟିକେ ସପୋର୍ଟ ଦେଖାନ୍ତୁ ନିଶ୍ଚିନ୍ତ ଆଗକୁ ଯିବି ନିଶ୍ଚିନ୍ତ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣ ପାଇବେ ବାକି ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ଆକାଉଣ୍ଟ ବି ଚେକ୍ କରିବେ ଜୀବନ ମହାନ୍ତି ଅଛି ଇନଷ୍ଟାଗ୍ରାମ ଆଇଡି ଚେକ୍ କରନ୍ତୁ ସେଥିରେ ବି ନୂଆ ନୂଆ ଜିନିଷ ଯାହା ବି ଅପଡ଼େଟ୍ ହେଉଛି ସେଥିରେ ଆସୁଛି ରିଲ୍ସ ବି ଆସୁଛି ବହୁତ ବଢ଼ିଆ ବଢ଼ିଆ ସେଇଟା ଦେଖିଥାନ୍ତୁ ଠିକ୍ ଅଛି ଏବେ ଚାଲନ୍ତୁ ଅନସ୍ଟିଆ ବ୍ଲଗ୍ ପାର୍ଟ 3ରେ ଦେଖା ହେବା ପୁଣି ଆପଣଙ୍କ ସହିତ ଏଇ ଜୀବନ ମହାନ୍ତି ଆପଣଙ୍କ ସହିତ ପୁଣି ଯୋଡ଼ି ହେବ ଟିଲ୍ ଦେନ୍ ପିସ୍